ଆରେ ଏଠି କଣ କରୁଛ? ତମ ପାଇଁ ମୁଁ ଘର ଲୋକଙ୍କଠୁ କିଛି ନା କିଛି ସବୁବେଳେ ମତେ ଶୁଣିବାକୁ ମିଳୁଛି। ତମ ଘରୁ ତାହେଲେ କଣ ଶିଖିକି ଆସିଛ? ଟିକେ ବୋଲି ତମର ବୁଦ୍ଧି ନାହିଁ ନା? ତମେ ଜାଣିଛ ମୁଁ ବାପା ବୋଉଙ୍କ ବିନା ରହିବା ଜାଣିନଥିଲି, ହେଲେ ଏଠିକୁ ଆସିକି ତାଙ୍କ ବିନା ରହିବା ଶିଖିଗଲି। ମତେ ରୋଷେଇ ବି ଜଣା ନଥିଲା, ହେଲେ ସେସବୁ ବି ଶିଖିଗଲି। ମତେ ଘରର କୌଣସି କାମ ଜଣା ନଥିଲା, ହେଲେ ଧୀରେ ଧୀରେ କରି ମୁଁ ସବୁ ଶିଖିଗଲି। ଆଉ ହଁ, ମୋର ସକାଳୁ ଜଲ୍ଦି ଉଠିବା ଅଭ୍ୟାସ ବି ନଥିଲା, ହେଲେ ଏଠିକୁ ଆସିକି ତମ ପାଇଁ ମୁଁ ସେସବୁ ବି ଶିଖିଗଲି। ଆଉ ଜାଣିଛ, ଯୋଉ ଝିଅ ତାଙ୍କ ନିଜ ଘରେ କେବେ କାହାର କଥା ଶୁଣୁ ନଥିଲା, ହେଲେ ଏଠିକୁ ଆସିକି ଘରର ସବୁ ଲୋକଙ୍କର ସବୁ କଥା ଶୁଣିବା ଶିଖିଗଲାଣି। ହେଲେ ତମେ କେଡେ ସହଜରେ କହିଦେଲ ନା କି ତମେ ତମ ଘରୁ କଣ ଶିଖିକି ଆସିଛ। ବୁଝି ଯା ରେ ହୃଦୟ ତୁ ଏକା ଏକା ହବ ତତେ ରହିବାକୁ।